ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ଶାଳଗାଁ ପଞ୍ଚାୟତର ମାଧୁରୀ ମହାପାତ୍ର ବୟସ ପାଖାପାଖି 70 ଛୁଇଁଲାଣି। ହେଲେ ସ୍ୱାମୀଙ୍କ ଦେହାନ୍ତ ହେବାର ଆଜିକୁ 25 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ମାଧୁରୀ। ପରିବାର କହିଲେ ଗୋଟିଏ ଝିଅ। ଝିଅ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ମାଧୁରୀ ସମ୍ପୂର୍ଣ୍ଣ ଏକା। ଏହି ପରିସ୍ଥିତିରେ ଭାଇ ଭାଉଜଙ୍କ ହାତଟେକାକୁ ଚାହି ବୟସ ଗଡ଼ି ଚାଲିଛି। ହେଲେ ସରକାରଙ୍କ ବିଧବା ଭତ୍ତା ଯୋଜନା ମାଧୁରୀଙ୍କ ପାଇଁ ସାତ ସପନ। ଭାଇ ପବିତ୍ର ମହାପାତ୍ର ଭଉଣୀର ଭତ୍ତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଫଳରେ ଭତ୍ତାଟିଏ ମିଳିଲେ ଔଷଧ କିଣିପାରନ୍ତେ ବୋଲି ଦୁଃଖ ପ୍ରକାଶ କରିଛନ୍ତି ମାଧୁରୀ। ସେପଟେ ଔଷଧ କିଣା ପାଇଁ ଭଉଣୀର ବିଧବା ଭତ୍ତା ଯୋଗାଇ ଦିଆଯାଉ ବୋଲି ସରକାର ନିବେଦନ କରିଛନ୍ତି ଭାଇ। 70 ବର୍ଷ ହେଲାଣି, ଭର୍ତ୍ତା ଫର୍ତ୍ତା କିଛି ଦେଉନାହାନ୍ତି, ଚଳିବା ନେଇକି ହଇରାଣ। ଭାଇମାନେ ଚଳାଉଛନ୍ତି। ସରପଞ୍ଚକୁ ଥରେ ଦେଇଥିଲି, ଥରେ ନେଇକି ବର୍ଷାଇର ଦିଆହେଇଥିଲା, କାହିଁକି କିଛି ଆସୁନି। ମୋତେ ଭର୍ତ୍ତା ଦେବା ପାଇଁ କହୁଛି, କିଛି ଗୋଟେ ସାହାଯ୍ୟ କରିବା ପାଇଁ କହୁଛି ଆଉ, ସାହାଯ୍ୟ କରିନି। ଭର୍ତ୍ତା ମର୍ତ୍ତା ମିଳିନି, ଔଷଧ ପତ୍ର ଖାଆନ୍ତି ଆଉ। 4-5 ଭାଇ ଭିତରେ ସେ ଆମ 4-5 ଭଉଣୀ ଭିତରେ ସେ ଭଉଣୀ ବଡ଼, ସେ 70 ବର୍ଷ ହେଲାଣି, ତାଙ୍କ ସ୍ୱାମୀ 25 ବର୍ଷ ହେଲା ମଲେଣି। ମରିବା ଭିତରେ ତାଙ୍କ ତ ଛୁଆପିଲା କିଏ ନାହିଁ, ମୋ ପାଖରେ ଆସି ଚଳୁଛନ୍ତି। ଏମିତି ଭତ୍ତା ପାଇଁ ବହୁତ ଫର୍ମ ପକେଇଲେଣି ବି ଆସୁନାହିଁ। ସେଇ ଭିତରେ କାମଦାମ କରିକି ଆଣିକି ତାଙ୍କୁ ଔଷଧ ପତ୍ର ଦେଇକି ରଖିଛି ପାଖରେ ଆଉ। ଖାଲି ଏତିକି ନୁହେଁ, ମାଧୁରୀ ମହାପାତ୍ର ରହୁଥିବା ଘରର ଅବସ୍ଥାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଲଘୁଚାପ ବନ୍ୟାରେ ଘରର ଅବସ୍ଥା ମଧ୍ୟ ବେହାଲ। ନା ମିଳୁଛି ପ୍ରାକୃତିକ ବିପର୍ଯ୍ୟୟର ସହାୟତା, ନା ମିଳୁଛି ଭତ୍ତା। ତେବେ ମାଧୁରୀଙ୍କ ପରିସ୍ଥିତି ସେତେ ଭଲ ନଥିବା ବେଳେ ତାଙ୍କୁ ଭତ୍ତା ମିଳିବା ଅତ୍ୟନ୍ତ ଜରୁରୀ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଘଟଣା ନେଇ ସରପଞ୍ଚ ଲକ୍ଷ୍ମୀ ସିଂଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଗରୁ କାହିଁକି ତାଙ୍କୁ ଭତ୍ତା ମିଳୁନଥିଲା ମୁଁ ଜାଣେ ନା, କିନ୍ତୁ ଏବେ ତାଙ୍କୁ କିଭଳି ଭତ୍ତା ମିଳିବ ମୁଁ ନିଶ୍ଚିତ ସାହାଯ୍ୟ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କହୁଛ ସମସ୍ତେ କହୁଛନ୍ତି ହେଇଯିବ ହେଇଯିବ, ଯେତେ ହଉନି, ଥର ପକେଇ ସାରିଲାଣି ହଉନି, ଆଉ ଏବେ ପକେଇନେ ଟିକେ ଦେଇଥିନେ ଭତ୍ତାଟା ଭଲ ହେଇଥାନ୍ତା, ତା ଔଷଧ ପାତି ଖାଇଥାନ୍ତା। ଭାଇ ଭଉଣୀ ଦେଇଛ, ଆଉ ଗୋଟେ ଝିଅ ତାଙ୍କର ବାହା ଦେଇଛନ୍ତି, ଆଉ କେହି ନାହାନ୍ତି, ତାଙ୍କ ଭାଇ ପୋଷୁଛନ୍ତି, ହେଲେ ଭତ୍ତା ମିଳୁନି। ବହୁତ ଥର ପକେଇଲାନି, ଘୁରି ଆସିଛି, କୌଣସି କାରଣର ଘୁରି ଆସିଥିବ, ଏବେ ଲାଗି ଲୁଗାକି କରିଦେବୁ ତାଙ୍କର ଭତ୍ତାଟା। ତେବେ ସରପଞ୍ଚ କେବେ ତାଙ୍କ ପ୍ରତିଶ୍ରୁତି ରଖୁଛନ୍ତି ଆଉ କେବେ ମାଧୁରୀଙ୍କୁ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।